ଗୁରୁମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁ ମୋ ଗାଁଟା ଭାରି ସୁନ୍ଦର। ଏହି ଭିଡିଓଟି ଦେଖି ଢେର ମାତ୍ରାରେ ଲାଇକ୍ ସେୟାର ଓ କମେଣ୍ଟସ ଦିଅନ୍ତୁ ଏବଂ ଆମ ୟୁଟ୍ୟୁବ ଚ୍ୟାନେଲ ଭିଲେଜ ଭିଜନ ଟିଭିକୁ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଆପଣଙ୍କ ଗାଁର ଐତିହ୍ୟ ସଂସ୍କୃତି ପରମ୍ପରାର କଥା ଓ ଗାଁର ଦୃଶ୍ୟ ଆମ ୟୁଟ୍ୟୁବ ଚ୍ୟାନେଲ ଭିଲେଜ ଭିଜନ ଟିଭି ମାଧ୍ୟମରେ ପ୍ରସାରଣ କରିବାକୁ ଚାହୁଁଛନ୍ତି କମେଣ୍ଟସ ବକ୍ସରେ ଠିକଣା ଓ ଫୋନ ନମ୍ବର ଲେଖିଦିଅନ୍ତୁ। ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କ ଗାଁର ଦୃଶ୍ୟ ପ୍ରସାରଣ କରିବା ପାଇଁ। ଧନ୍ୟବାଦ। ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମା ନୀତି ପରଠାରୁ ଶ୍ରୀଜଗନ୍ନାଥଙ୍କର ଅଣସର ଆରମ୍ଭ ହୋଇଥାଏ। ସେଦିନର ବିଳମ୍ବିତ ରାତି ବା ଆଷାଢ଼ କୃଷ୍ଣ ପ୍ରତିପଦାଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଠାକୁରମାନେ ଏକ ପକ୍ଷ ବ୍ୟାପୀ ଏହି ଅଣସରରେ ରହନ୍ତି। କେବଳ ଗୁପ୍ତ ସେବାରେ ନିୟୋଜିତ ସେବକଙ୍କ ବ୍ୟତୀତ ଏହି ସମୟରେ ଅନ୍ୟମାନଙ୍କ ପାଇଁ ତାଙ୍କର ଦର୍ଶନ ନିଷେଧ ହୋଇଥାଏ। ଲୋକକଥିତ ଭାବରେ ଏହି ସମୟରେ ଠାକୁରମାନେ ଜ୍ୱରରେ ପଡ଼ିଥାନ୍ତି। ସୁସ୍ଥ ହେବା ପରେ ଯାଇ ସେମାନେ ଭକ୍ତଙ୍କୁ ନବଯୌବନରେ ଦର୍ଶନ ଦିଅନ୍ତି। କିନ୍ତୁ ସ୍କନ୍ଦ ପୁରାଣ ଓ ବାମଦେବ ସଂହିତା ପରି ଗ୍ରନ୍ଥରେ ଏହି ସମୟରେ ସେ ଭକ୍ତଙ୍କୁ ଦର୍ଶନ ନ ଦେବାର ଅନ୍ୟ କାରଣ ଉଲ୍ଲେଖ ଅଛି। ସ୍କନ୍ଦ ପୁରାଣର 29 ଅଧ୍ୟାୟ 28 ଶ୍ଳୋକରେ ସ୍ୱୟଂ ପ୍ରତିମା ଶ୍ରୀ ଜଗନ୍ନାଥ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଛନ୍ତି, ହେ ରାଜା, ଏହିପରି ବିଧି ମତେ ସ୍ନାନ କରାଇ 15 ଦିବସ ପର୍ଯ୍ୟନ୍ତ ମୋର ଅଙ୍ଗରାଗ ବିହୀନ ବିରୂପ ବା ଅଭିରୂପ ସୁନ୍ଦର ରୂପକୁ କଦାପି ଦର୍ଶନ କରିବ ନାହିଁ। କେତେକ ସ୍କନ୍ଦ ପୁରାଣ ପୋଥିରେ ଏହା ତାଙ୍କର ଅଚିତ୍ର ଓ ବିରୂପ ରୂପ ବୋଲି ଉଲ୍ଲେଖ ଅଛି। ଏଣୁ ସ୍କନ୍ଦ ପୁରାଣର ଅନୁବାଦକ ବାବା ଚୈତନ୍ୟ ଚରଣ ଦାସ ଓ ଅନ୍ୟ ବିଦ୍ୱାନ ବର୍ଗ ଏ ସମ୍ପର୍କରେ ଅଧିକ ବ୍ୟାଖ୍ୟା କରିଛନ୍ତି। ସେମାନେ କହିଛନ୍ତି, ସ୍ନାନଯାତ୍ରା ପରେ 15 ଦିନ ବ୍ୟାପୀ ଶ୍ରୀଜଗନ୍ନାଥ ମହାପ୍ରଭୁ ଯେତେବେଳେ ଅନବସର ଗୃହରେ ଅବସ୍ଥାନ କରନ୍ତି, ସେତେବେଳେ ଅନେକଙ୍କର ମନରେ ଧାରଣା ଯେ ଅଧିକ ସ୍ନାନ ହେତୁ ଶ୍ରୀଜୀଉଙ୍କୁ ଜ୍ୱର ହୋଇଥାଏ। କିନ୍ତୁ ବେଦବ୍ୟାସଙ୍କ ଉପରୋକ୍ତ ଶ୍ଳୋକରୁ ଜଣାଯାଏ, ଜ୍ୱର ହେବା ଅମୂଳକ ଅଟେ। କେବଳ ସ୍ନାନ ହେତୁ ଶ୍ରୀଅଙ୍ଗ ସାମାନ୍ୟ ବିରୂପ ବଶତଃ ଉକ୍ତ ଦିନମାନଙ୍କରେ ଦର୍ଶନ ନିଷିଦ୍ଧ କରାଯାଇଛି। ତେଣୁ ସେହି ସମୟରେ ବାଉଁଶ ତାଟି ଉପରେ ପୂଜିତ ପଟ୍ଟଚିତ୍ରର ଦିଅଁ ବା ପଟ୍ଟଦିଅଁଙ୍କୁ ପଟ୍ଟବ୍ରହ୍ମ ରୂପେ ପୂଜା କରାଯାଇଥାଏ। ଆମ ପାଇଁ ଏହାର ଏକ ସାମାଜିକ ଓ ବ୍ୟବହାରିକ ବାର୍ତ୍ତା ଅଛି। ତାହା ହେଉଛି, ଆମେ ଅରୂପ ବା ବିରୂପ ଅବସ୍ଥାରେ କାହାକୁ ସାକ୍ଷାତ କରିବା ଉଚିତ ନୁହେଁ। ବାମଦେବ ସଂହିତାର 15 ଅଧ୍ୟାୟ 8 ଶ୍ଳୋକରେ ଏ ସମ୍ପର୍କରେ କୁହାଯାଇଛି, ଏପରି ସ୍ୱରୂପରେ ବା ବିରୂପରେ ଯେଉଁ ଲୋକମାନେ ଶ୍ରୀଜଗନ୍ନାଥାଦି ଦେବତାଙ୍କୁ ଦର୍ଶନ କରନ୍ତି, ସେମାନେ ଘୋର ନରକରେ ପଡ଼ନ୍ତି। ତେଣୁ ସେହି ସମୟରେ ସେମାନଙ୍କୁ ଦର୍ଶନ କରିବା ଶାସ୍ତ୍ରସମ୍ମତ ନୁହେଁ। ଭାରି ସୁନ୍ଦର।